ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ତ ଆଜିର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ଆଜିର ଟପିକ୍ ହେଉଛି ଈର୍ଷାର ଫଳ। ମଣିଷ ଈର୍ଷା କଲେ କ'ଣ ପରିସ୍ଥିତି ହୁଏ, ତାର ଆଜି ଗୋଟେ ଛୋଟ ଗପଟିଏ ନେଇକି ଆସିଛି। ତ ଦିନକର କଥା, ଦୁଇଟି ଚଢ଼େଇ ଗଛରେ ରହୁଥିଲେ। ଗୋଟେ ଚଢ଼େଇର ନାଁ ଥିଲା ଟୁନି ଚଢ଼େଇ, ଆଉ ଗୋଟେ ଚଢ଼େଇର ନାଁ ଥିଲା ରୁନି ଚଢ଼େଇ। ଦୁଇ ଜଣଙ୍କ ମଧ୍ୟରେ ବହୁତ ଗଭୀର ସମ୍ପର୍କ ଥିଲା। ଦିନେ ଟୁନି ଚଢ଼େଇ ଗୋଟେ ତାର ଗଛରେ ବସା ବାନ୍ଧିକି ରହିଲା, ଆଉ ଗୋଟେ ଦିନ ରୁନି ଚଢ଼େଇ ଆଉ ଗୋଟେ ଗଛରେ ବସା ବାନ୍ଧି ରହିଲା। କିନ୍ତୁ ଦୁଇ ଜଣଙ୍କ ବସା ସାମ୍ନାସାମ୍ନି ଥିଲା। ଯେତେବେଳେ ରୁନି ଚଢ଼େଇ ଗୋଟେ ଅଣ୍ଡା ଦେଇଥିଲା, ଆଉ ସେ ମଧ୍ୟ ବହୁତ ଖୁସି ହେଇଥିଲା କି ମୁଁ ଅଣ୍ଡା ଦେଇଛି ପ୍ରଥମେ। ଆଉ ସେ କ'ଣ କଲା ନା, କେତେ ସମୟ ଅଣ୍ଡା ପାଖରେ ବସିବ? ସେ ଭାବିଲା କି ଯାଏ କିଛି ସମୟ ଟିକେ ବାହାରେ ବୁଲି ଆସେ, ଟିକେ ଭଲ ଲାଗିବ। ଆଉ ସେ ଯେତେବେଳେ ଉଡ଼ିକି ଯାଉଥାଏ, ସେ ସମୟରେ ଟୁନି ଚଢ଼େଇ କହେ କି ଆରେ ରୁନି ଚଢ଼େଇ, ତୁ ତ ଅଣ୍ଡାକୁ ଛାଡ଼ିକି କୁଆଡ଼େ ଯାଉଛୁ? କେହି ଯଦି ଆସିକି ଆକ୍ରମଣ କରେ ତାହେଲେ କ'ଣ କରିବୁ? ସେ ସମୟରେ ରୁନି ଚଢ଼େଇ କହିଲା କି ତୋର କିଛି ଏଥିରେ ବୁଝିବା ଦରକାର ନାହିଁ, ମୋ ଅଣ୍ଡା କଥା ମୁଁ ଖ୍ୟାଲ ରଖିବି। ଆଉ ଏତିକି କହିକି ସେ ସେଠାରୁ ଚାଲିଗଲା। ଆଉ ସେଇ ସମୟରେ ମନୁପାରା ଆସିକି ସେଠାରେ ପହଞ୍ଚିଲା ଟୁନି ଚଢ଼େଇ ପାଖରେ, ଆଉ କହିଲା କି ଆରେ, ମୋ ସ୍ତ୍ରୀର ଦେହ ବହୁତ ଖରାପ, ତୁ ଟିକେ ଶୀଘ୍ର ଚାଲ, ଆଉ ଆମେ ଜଡ଼ିବୁଟି ନେଇକି ଯିବାକୁ ପଡ଼ିବ। ସେ ସମୟରେ ଟୁନି ଚଢ଼େଇ ମନେ ମନେ ଭାବେ କି ଆରେ, ରୁନି ଚଢ଼େଇ ତ ଅଣ୍ଡାଟାକୁ ଛାଡ଼ି ଦେଇ ଯାଇଛି, ଯଦି ଆଉ କିଏ ପଶୁ ଆସିକି ଆକ୍ରମଣ କରେ ତାହେଲେ କ'ଣ ହେବ? କିନ୍ତୁ ସେ କିଛି ବୁଝିବା ପୂର୍ବରୁ ମନୁପାରା ତାକୁ ସେଠାରୁ ନେଇକି ଚାଲିଗଲା। ଆଉ ଯେତେବେଳେ ପୁଣି ଆସିକି ଦେଖେ କି ରୁନି ଚଢ଼େଇର ଅଣ୍ଡା ନାହିଁ, ଆଉ ସେ ରୁନି ଚଢ଼େଇ ବସା ପାଖରେ ବସିଥାଏ ଆଉ ମନ କରେ। ଆଉ ସେତିକି ବେଳେ ଟୁନି ଚଢ଼େଇ ଆସିକି ସେଠାରେ ପହଞ୍ଚେ, ଆଉ ଦେଖେ ଯେ ତାର ଅଣ୍ଡା ନାହିଁ ଆଉ ତା ବସା ପାଖରେ ରୁନି ଚଢ଼େଇ ବସିଛି। ଆଉ ତାକୁ ଦେଖିକି ସେ ବହୁତ ରାଗିଯାଏ ଆଉ କହେ କି ତୁ ହିଁ ମୋର ଅଣ୍ଡାକୁ ନଷ୍ଟ କରିଛୁ, ଆଉ ମୁଁ ତୋତେ କେବେ ବି ଛାଡ଼ିବିନି। ସେହି ସମୟରେ ରୁନି ଚଢ଼େଇ ଟୁନି ଚଢ଼େଇକି କହେ କି ଆରେ ରୁନି ଚଢ଼େଇ, ମୁଁ ତ ଟୋଟାଲି ଜାଣିନଥିଲି, ମୁଁ ତ ମନୁପରା ସାଙ୍ଗରେ ଯାଇଥିଲି ତାଙ୍କ ପାଖକୁ, କିନ୍ତୁ ତୋର ଚଢ଼େଇର ଅଣ୍ଡାର ପରିସ୍ଥିତି କ'ଣ ମୁଁ ଏ ବିଷୟରେ କିଛି ବି ଜାଣିନି। ଆଉ ଏତିକି ପରେ ତାଙ୍କ ଭିତରେ ବହୁତ କଳି ଲାଗିଲା। ଆଉ ଏଇ କଳି ସରିଲା ପରେ କିଛି ଦିନ ଗଲା, ତାପରେ ଟୁନି ଚଢ଼େଇର ଗୋଟେ ଅଣ୍ଡାଟିଏ ହେଲା, ଆଉ ସେ ଅଣ୍ଡାକୁ ଦେଖି ବହୁତ ଖୁସି ହେଇଗଲା। ଆଉ ଏଇ ସେଇ ସମୟରେ କଥା କି ମନୁପାରା ପୁଣି ଥରେ ଆସିକି ପହଞ୍ଚିଲା, ଆଉ କହିଲା କି ମୋ ସ୍ତ୍ରୀର ଡେଣାରେ ଆଘାତ ଲାଗିଛି ଆଉ ତୋତେ ଶୀଘ୍ର ଯିବାକୁ ପଡ଼ିବ। ଆଉ ସେଇ ସମୟରେ ଟୁନି ଚଢ଼େଇ କହେ କି ଆରେ, ମୋର ତ ଅଣ୍ଡା ଅଛି, ମୁଁ ଆକୁ ଛାଡ଼ିକି କେମିତି ଯିବି? ଆଉ ଦୁଇ ଜଣ ଯାଇକି ଗଲେ ରୁନି ଚଢ଼େଇ ପାଖକୁ, ଆଉ କହିଲେ କି ଆଲୋ ରୁନି ଚଢ଼େଇ, ମୁଁ ଅଣ୍ଡା ଦେଇଛି ଆଉ ତାର ଗୋଟେ ଖ୍ୟାଲ ରଖିବୁ। ଆଉ ସେଇ ସମୟରେ ରୁନି ଚଢ଼େଇ କହିଲା କି ହଉ ହଉ, ତୁ ଜମାରୁ ବ୍ୟସ୍ତ ହୋନା, ତୁ ଯା, ମୁଁ ତୋ ଅଣ୍ଡାର ଯତ୍ନ ନେବି। ଆଉ ଏତିକି କହିକି ଟୁନି ଚଢ଼େଇ ଆଉ ମନୁପାରା ଦୁହେଁ ଚାଲିଗଲେ। କିନ୍ତୁ ରୁନି ଚଢ଼େଇ ଏପଟେ ଈର୍ଷାରେ ବହୁତ ଜଳୁଥାଏ, କାହିଁକିନା ତା ଅଣ୍ଡାକୁ ସେ ଭାବୁଥାଏ କି ଏଇ ଟୁନି ଚଢ଼େଇ ହିଁ ନଷ୍ଟ କରିଛି। ସେ କ'ଣ କଲା ନା, ସିଧା କାଉ ପାଖକୁ ଗଲା ଆଉ କାଉକୁ ନେଇକି ଆସିଲା ଟୁନି ଚଢ଼େଇ ବସାକୁ, ଆଉ କହିଲା କି ଆଲୋ କାଉ, ଦେଖ ମୁଁ ଏଇଠି ଅଣ୍ଡା ଦେଇଛି ତୋ ପାଇଁ, ଆଉ ତୁ ଆକୁ ଖାଇପାରୁ। ଆଉ କାଉ ମଧ୍ୟ ବହୁତ ଖୁସିରେ ଖାଇବାକୁ ଦେଲା ଅଣ୍ଡା, ଆଉ ତାପରେ କହିଲା କି ତାପରେ ଯେଉଁ ଅଣ୍ଡା ଆସିବ ତାପରେ ମୋତେ ଖବର ଦେବୁ। ଆଉ ଏତିକି କହିକି କାଉ ସେଠାରୁ ଚାଲିଗଲା। ଆଉ କିଛି ସମୟ ପରେ ଟୁନି ଚଢ଼େଇ ଆସିକି ପହଞ୍ଚେ, ଆଉ ଦେଖେ କି ତାର ଅଣ୍ଡା ଆଉ ନାହିଁ। ଆଉ ସେ ବହୁତ ମନ ଦୁଃଖ କରେ, ଆଉ ସେ ରୁନି ଚଢ଼େଇକୁ ପଚାରେ, ରୁନି ଚଢ଼େଇ, ତୁ ଦେଖିଛୁ ମୋ ଅଣ୍ଡାକୁ? ଆଉ ରୁନି ଚଢ଼େଇ କହିକି ମୁଁ କେତେବେଳେ ତୋ ଅଣ୍ଡାକୁ ଦେଖିଲି? ମୁଁ ତ ତୋ ଅଣ୍ଡା ପାଖରେ ହିଁ ଜାଣିନଥିଲି, ଗୋଟେ କାଉ ଆସିକି ତୋ ଅଣ୍ଡାକୁ ଖାଇଦେଲା। ମୁଁ ବହୁତ ଚେଷ୍ଟା କଲି କିନ୍ତୁ ମୁଁ ପାରିଲିନି। ଆଉ ଏତିକି ମିଛ କାହାଣୀ କହିଦେଲା। ଏମିତି ଦିନ ପରେ ଦିନ ବିତି ଚାଲିଲା। ଟୁନି ଚଢ଼େଇ ବହୁତ ତା ବସାରେ ମନ ଦୁଃଖ କରି ବସିଥାଏ, କୁଆଡ଼େ ବି ଯାଏନି। ଆଉ ତାପରେ କିଛି ଦିନ ପରେ ରୁନି ଚଢ଼େଇ ଗୋଟେ ଅଣ୍ଡା ଦେଲା, ଆଉ ସେ ଅଣ୍ଡା ଦେଖି ବହୁତ ଖୁସି ହେଇଗଲା, ଆଉ ଭାବିଲା କି ମୁଁ ଆକୁ କାହାରିକୁ ବି ଛାଡ଼ିକି ଦେବାକୁ ଦେବିନି, ମୁଁ ଏ ଅଣ୍ଡା ପାଖରେ ସବୁବେଳେ ବସିବି। ଆଉ ତାପରେ କାଉ ଆସିକି ସେଠାରେ ପହଞ୍ଚିଲା। ଆଉ କାଉ ଆସିକି ଯେତେବେଳେ ଦେଖିଲା କି ରୁନି ଚଢ଼େଇ ଅଣ୍ଡା ଦେଇଛି, ଆଉ କହିଲା କି ଆରେ, ତୁ ତ ମୋତେ କହିଥିଲୁ ଅଣ୍ଡା ଆସିଲେ ମୋତେ କହିବୁ, କିନ୍ତୁ ତୁ ତ ମୋତେ ଏପର୍ଯ୍ୟନ୍ତ କହିନୁ। ଆଉ ସେଇ ସମୟରେ ରୁନି ଚଢ଼େଇ କହୁଛି କି ଆଲୋ, ତୁ କ'ଣ ବୋକାଟା କିରେ? ଏଇ ଅଣ୍ଡାଟା ବା ମୋର। ସେଇ ସମୟରେ କାଉ କହିକି ମୁଁ ସେଥିରେ କିଛି ଜାଣିନି, ତୁ ମୋତେ କହିଥିଲୁ ଦେବୁ ବୋଲିକି, ଆଉ ମୁଁ ଆଜି ଆସିଛି, ଆଉ ଅଣ୍ଡା ତ ମୁଁ ଖାଇକି ହିଁ ରହିବି। କିନ୍ତୁ ରୁନି ଚଢ଼େଇ ତା ଅଣ୍ଡାକୁ ଜମାରୁ ବି ନଷ୍ଟ କରିବାକୁ ଦେଉନଥିଲା। ତାପରେ କାଉ ଆଉ ରୁନି ଚଢ଼େଇ ମଧ୍ୟରେ ବହୁତ ପାଟିତୁଣ୍ଡ ଚାଲିଲା। ଆଉ ଏତିକି ବେଳେ ଟୁନି ଚଢ଼େଇ ଆଉ ମନୁ ପାରା ଦୁହେଁ ଆସି ସେଠାରେ ପହଞ୍ଚିଲେ ଆଉ ଦେଖିଲେ କି କାଉ ତା ଅଣ୍ଡାକୁ ଖାଇବାକୁ ଯାଉଛି। ଆଉ ସେମାନେ ତିନି ଜଣ ମିଶି କାଉ ଉପରେ ବହୁତ ଆକ୍ରମଣ କଲେ ଆଉ କାଉ ସେଠାରୁ ଛାଡ଼ିକି ପଳେଇଲା। ଆଉ ଏତିକି ସମୟ ପରେ ରୁନି ଚଢ଼େଇ ମଧ୍ୟ ତା ଭୁଲକୁ ବୁଝିପାରିଲା ଆଉ ସବୁ ସତ କଥା ଟୁନି ଚଢ଼େଇକୁ କହିଲା। ଆଉ କିଛି ଦିନ ଏମିତି ଚାଲିଲା ପରେ ଟୁନି ଚଢ଼େଇର ମଧ୍ୟ ଅଣ୍ଡାଟିଏ ଦେଲା। ତାପରେ ଟୁନି ଚଢ଼େଇ ସେ ଅଣ୍ଡାକୁ ଦେଖିକି ତାର ସବୁ ଭୁଲକୁ ବୁଝିପାରିଲା ଆଉ ସବୁ କଥା ଯାଇକି ତାକୁ କହିଦେଲା। ସେଥିପାଇଁ ମଣିଷ ଜୀବନରେ କେବେ ବି ଏ ଗପରୁ ଶିକ୍ଷା ମିଳେ ଯେ କେବେ ବି ଈର୍ଷା କରିବନି। ତମ ଭୁଲ ତମେ ହିଁ କରିଛ, ଅନ୍ୟର କିଛି କାହାର ଉନ୍ନତି ଦେଖିକି ଈର୍ଷା କରିବା ଉଚିତ ନୁହଁ। ଯଦି ଗପଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସାଙ୍ଗ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।